ଶୁଭ ସକାଳ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଏ ଦୁର୍ଗାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଯେହେତୁ ପୂଜାର ମାହୋଲ ଅଛି, ସେଥିପାଇଁ ମୁଁ ମେସୋରେ ଏ ଇୟରିଂ ଆଉ ମୋ ପାଇଁ ଶାଢ଼ୀ ଅର୍ଡ଼ର କରିଦେଇଥିଲି। ଆଜି ଯେହେତୁ 2 2ଟା ପୂଜା, ସେଥିପାଇଁ ମୁଁ ସେସବୁକୁ ପିନ୍ଧି ପୁରା ରେଡ଼ି ହେଇଗଲି। ଫାଷ୍ଟ ତ ଆଜି ଆମର ଦୁର୍ଗା ଅଷ୍ଟମୀ, ସେକେଣ୍ଡଟା ହେଉଛି ମଙ୍ଗଳା ପୂଜା। ଏବେ ଆପଣମାନେ ଦେଖିକି କୁହନ୍ତୁ, ମୋର ଏ ପୂଜାରେ ମେକଅପ୍ ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ସେସବୁ ପିନ୍ଧି ପୁରା ରେଡ଼ି ହେଇଗଲି ପୂଜା ପାଇଁ। ଏବେ ମୁଁ ଚାଲିଲି ପୂଜା କରିବାକୁ। ମୁଁ ମୋର ଏଇଠି ପୂଜା କାମ ସାରିଦେଲି ଆଉ ମୋ ସାନ ଯା ପିଲାମାନଙ୍କୁ ଭୋଗ ବାଣ୍ଟିଦେଲା। ପିଲାମାନେ ଯେହେତୁ ଏପଟ ସେପଟ ହେଉଥିଲେ, ସେଥିପାଇଁ ଦିଦି ସେମାନଙ୍କୁ ଧାଡ଼ି କରି ଛିଡ଼ା କରେଇଦେଲେ। ତାପରେ ମୋ ଯା ସେମାନଙ୍କୁ ଭୋଗ ବାଣ୍ଟିଦେଲା। ପିଲାମାନଙ୍କୁ ଭୋଗ ଦେଇ ସାରିଲା ପରେ ମୁଁ ମୋର ପଳେଇ ଯାଇଥିଲି ଘରକୁ। ଘରେ ଯାଇ ମୁଁ ମୋର ଏଠି ଭୋଗ ପାଇ ଦେଇଥିଲି। ଭୋଗ ପାଇସାରିଲା ପରେ, ଯେହେତୁ ମୁଁ ଗୋଟେ ନୂଆ ଶାଢ଼ୀଟା କିଣିଛି, ସେଥିପାଇଁ ଟିକେ ବାହାରି ଯାଇଥିଲି ବୁଲିବାକୁ। ସେପଟରେ ମୋ ଯାଆମାନଙ୍କୁ ଯାଇ ଦେଖେଇ ଦେଇଥିଲି ମୋର ଏଇ ଇୟରିଂ ଆଉ ଶାଢ଼ୀ। ମୋ ସାନ ଯା ଦେଖିକି କହିଲା, "ଦିଦି, ବହୁତ ସୁନ୍ଦର ହେଇଛି।" ସେଥିପାଇଁ ମୁଁ ତାକୁ ଟିକେ ହଗ୍ କରିଦେଇଥିଲି। ସେ ମୋ ପୁତୁରାକୁ କହିଲା, "ତୋ ମମି ସହିତ ମୋର ବି ଟିକେ ଭିଡ଼ିଓ ବନେଇଦେ, ମୁଁ ଯେହେତୁ ପାଣିଗରା ଧରିଛି।" ତାପରେ ମୋ ଯା ମୋର ଦୁଇ ତିନିଟା ଫଟୋ ଉଠେଇ ଦେଇଥିଲା। ଆରେ, ମୁଁ ତ ଏ ଯାଏ ରୋଷେଇ କରିବା କଥା ଭୁଲି ଯାଇଛି। ଦେନ୍ ମୁଁ ପଳେଇ ଆସିକି ଏଠି ଆଞ୍ଚ ଲଗେଇ ଦେଇଥିଲି। ଆଞ୍ଚ ଲଗେଇବା ଭିତରେ ଗରମ ତ ପ୍ରବଳ ହେଉଛି। ଏଣେ ଉପାସକୁ ଆଉ ଗରମ ବହୁତ ବାଧୁଛି। ସେଥିପାଇଁ ମୁଁ ଫ୍ୟାନ୍ ଖୋଲିଦେଇ ଆସିକି ଟିକେ ବସି ଯାଇଥିଲି। ଯେହେତୁ ଆଜି ଉପାସ ଅଛି, ଫ୍ୟାନ୍ ପବନ କିଛି ଖାଇଦେବି। ଏଠି ଫ୍ୟାନ୍ରେ ବସିଗଲି, ମୋତେ ବହୁତ ଥଣ୍ଡା ଲାଗିଲା ଆଉ ଆରାମ ଲାଗିଲା। ଯେହେତୁ ଟାଇମ୍ ଆସି 12ଟା ହେଲାଣି, ମୁଁ ତ ରୋଷେଇ କରିବା କଥା ପୁରା ଆଜି ଭୁଲି ଯାଇଛି। କହିଲି, ଏବେ ଯାଇକି ଦେଖେ ଆଞ୍ଚ ଲାଗିଲାନି କି ନାହିଁ। ଯାଇକି ଦେଖେ ତ ମୋର ସେପଟରେ ଆଞ୍ଚ ଲାଗିସାରିଛି। ତାପରେ ଭାତ ବସେଇଦେଲି। ଭାତ ହେଇସାରିଲା ପରେ ଡାଲି ଆଉ ଆଳୁ ସୋୟାବିନ୍ ମୁଁ ଏଠି କଷା କରିଦେଲି। ରୋଷେଇ ସରିଲା ପରେ ବାବା ମାଆଙ୍କୁ ଖାଇବାକୁ ଦେଇଦେଲି। ମୋ ପୁଅ କହିଲା, "ମାମା, ତୁ ଖାଲି ଜେଜେ ମାଆଙ୍କର ଭିଡ଼ିଓ କଲୁ, ଆଉ ମୋର ବି ଭିଡ଼ିଓ କରନା।" ତାପରେ ମୁଁ ତା'ର ଭିଡ଼ିଓ ଏଠି କରିଦେଇଥିଲି। ବାବା ମାଆଙ୍କୁ ଖାଇବାକୁ ଦେଇସାରିଲା ପରେ ସେପଟରେ ଦେଖନ୍ତୁ, ଆମ କୁକୁରର ବି ଖାଇବା ଟାଇମ୍ ହେଇଗଲାଣି। ସେ ସେପଟରେ ଆସିଗଲା। ମୁଁ ତାପରେ କୁକୁରକୁ ଖାଇବାକୁ ଦେଇ ଦେଇଥିଲି। ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ଗୋଟେ ଆତ ଆଣି ଖାଇଥିଲି। ଆତ ଖାଇସାରିଲା ପରେ ଲେମ୍ବୁ ସରବତର ପାଣି କରି ପିଇ ଦେଇଥିଲି। ଗରମ ତ ପ୍ରବଳ ହେଉଛି, ଶୋଷ ବି ଜୋର ଲାଗୁଥାଏ। ମୁଁ ଏଠି ସରବତର ପାଣି ପିଇ ସାରିଲା ପରେ କିଛି ସମୟ ରେଷ୍ଟ ନେଲି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ରହିଲି, ନମସ୍କାର। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା।